ବିବାହର ଏକ ବର୍ଷ ନ ପୂରୁଣୁ ନବବଧୂ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ଥାନା କେରୁଣା ଅଞ୍ଚଳରେ। ଦଶରଥପୁର ବ୍ଲକ କେରୁଣା ଗ୍ରାମର ଉପେନ୍ଦ୍ର ସେଠୀଙ୍କ ବୋହୂ ସାଗରିକା ସେଠୀକୁ ହତ୍ୟା କରାଯାଇଥିବା ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଦଶରଥପୁର ଥାନା ପକ୍ଷରୁ ଆଇଏସ୍ସି ବଦ୍ରିକାନାଥ ବେହେରାଙ୍କ ଉପସ୍ଥିତିରେ ସର୍ଜମିନ୍ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ ମୁତାବକ କେନ୍ଦ୍ରାପଡ଼ା ଆଳି ଥାନା ପାଲିମି ଗ୍ରାମର ମେଘନାଥ ସେଠୀଙ୍କ ଝିଅ ସାଗରିକାଙ୍କୁ ଦଶରଥପୁର ଥାନା କେରୁଣା ଗ୍ରାମର ଉପେନ୍ଦ୍ର ସେଠୀଙ୍କ ପୁଅ ମନୋରଞ୍ଜନ ସେଠୀ ଗତ ବର୍ଷ ବିବାହ କରିଥିଲେ। ବିବାହର ଏକ ବର୍ଷ ପୂରଣ ହୋଇନଥିବା ବେଳେ ଝିଅର ମୃତ୍ୟୁ ଖବରକୁ ପରିବାର ଲୋକେ ଗ୍ରହଣ କରିପାରିନାହାନ୍ତି। ଝିଅ କିଛି ଦିନ ହେବ ବାପ ଘର ଲୋକଙ୍କୁ ଫୋନରେ ଅତ୍ୟାଚାରର ହେଉଥିବା କଥା କହିଥିଲେ। ମୋ ନାଁ ବିଜୟ କୁମାର ସେଠୀ ଆଜ୍ଞା। ଘଟଣା ହେଇଥିଲା, ଆମେ ଆଜିକି ବର୍ଷେ ତିନି ମାସ ହେଲା ବାହାଘର କରିଥିଲୁ। ଡିମାଣ୍ଡ ଉପରେ ଥିଲା, ଡିମାଣ୍ଡ ଆମେ ଦେଇସାରିଥିଲୁ, ଆଉ ଲକ୍ଷେ ଟଙ୍କା ଦେଇପାରିନଥିଲୁ। ତିନି ଲକ୍ଷ ସେମାନେ କରିଥିଲେ ଡିମାଣ୍ଡ, ଲକ୍ଷେ ଟଙ୍କା ଦେଇପାରିଲୁ, ପରେ ଦେବୁ ବୋଲି କହିଥିଲୁ। ଆଉ ପରେ ଏମିତି ଅସୁବିଧା ପଡ଼ିଲା, ଦେଇପାରିଲୁନୁ, ନଦେବାରୁ ସେ ଏଇରକମ ଅସୁବିଧାରେ ପକେଇଛନ୍ତି, ଝିଅକୁ ମାରିଦେଇଛନ୍ତି ଆଉ। ନା ଆଜ୍ଞା, ଆଗରୁ ଟିକେ ବିଶୃଙ୍ଖଳା ହେଇଥିଲା, ଯାହା ହେଉ ସେ ଗୋଟେ କମ୍ପ୍ରମାଇଜ୍ କରିଥିଲେ, ରହିଥିଲୁ ଆମେ ପଛରେ ଦେବୁ ବୋଲିକି ଆମେ ବି କହିଥିଲୁ, ଆଉ ତାପରେ ଦେଇପାରିଲୁ। ତାପରେ ତାଙ୍କ ଶାଶୁ ଆଉ ତାଙ୍କ ସ୍ୱାମୀ ଆଉ ତାଙ୍କ ଦିଅର ଆଉ ତାଙ୍କ ମାଆ ଏ ବାପା ସରି ଖୁର୍ତ୍ତାସୁର ଏଇମାନେ ମାରିଦେଇଛନ୍ତି ରାତିରେ, ମାରିକି ଆମକୁ ବି ଖବର କହିଲେ ନାହିଁ। ଆମେ ପଦାରୁ ଆଜ୍ଞା ଖବର ଶୁଣି ଆସି ପହଞ୍ଚିଲୁ ମେଡ଼ିକାଲରେ, ଯାଜପୁର ମେଡ଼ିକାଲ, କିନ୍ତୁ ଆସି ଦେଖିଲା ବେଳକୁ ସବୁ ପାଖରେ କେହି ନାହାନ୍ତି। ହଁ, ଝିଅ ତ କହିଥିଲା, କହିଲା ଏଇରକମ ମୋତେ ଖରାପ କରି ଗାଳି ଗୁଲଜ କରୁଛନ୍ତି, ଆଉ ମୁଁ ତମେ ଆସ ଏଠିକି ଆସିକି ରହିବ, ମାନେ ବୁଝାବୁଝି କର। ଆମେ ଯାଇକି ବୁଝାବୁଝି କରିକି ଆସିଥିଲୁ। ଆଜି ହଠାତ୍ ବେକରେ ଲୁଗା ଲଗାଇ ଆତ୍ମହତ୍ୟା କରିଥିବା ଖବର ଆସିଥିଲା। ଆତ୍ମହତ୍ୟାକୁ ସହଜରେ ଗ୍ରହଣ କରିପାରି ନଥିଲେ। ଶ୍ୱଶୁର ଘର ଲୋକେ ମିଳିମିଶି ତାଙ୍କ ଝିଅକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ବାପା ଉପେନ୍ଦ୍ର ନାଥ ଥାନାରେ ଅଭିଯୋଗ କରିଛନ୍ତି। ବର୍ଷେ ମାସ ହେଲା, ତିନି ଲକ୍ଷ ଡିମାଣ୍ଡ କରିଥିଲା, ମୁଁ ତାକୁ ଅଢ଼େଇ ଲକ୍ଷ ଦେଇଛି, ପଚାଶ ହଜାର ଟଙ୍କା ବୁଝିବାକୁ ମାରି ଦେଇଛନ୍ତି, କ'ଣ କରିବି ଆଉ। ତା ସ୍ୱାମୀ, ତା ଦିଅର ଆଉ ସେ ଯେଉଁ ବୁଢ଼ୀ, ତାକୁ ଧମକ ଦୁଇ ତିନି ଥର କାଳେ ଧମକ ଦେଇଛନ୍ତି। ମୁଁ ତଥାପି ଫୋନ୍ କରି କହିଲି, ମୁଁ କହିଲି ଆଉ ଅସୁବିଧା ଅଛି, ମୁଁ ନହେଲେ ଦେଇଦେବି, ହାଉଲା ହାଉଲ କରି ମୁଁ ଏକାଥରେ ଦେଇପାରିବି ନାହିଁ, ଆଉ ପଚାଶ ପଚିଶ ହଜାର ଦୁଇ ଥର ଦେଇଦେବି। କହିଲା ନା ଆମକୁ ଏକାବେଳେ ଦେବ, ନହେଲେ ତମେ ଝିଅକୁ ଅତ୍ୟାଚାର କରନ୍ତି। ସେ ଦୁଇ ତିନି ଥର ମୋ କତି ଫୋନ୍ କଲା, କହିଲା ଏଇରକମ ବାପା ତମେ କଥା କରିକି ମୋତେ ଏଠିକି ଆଣିକି ଆଣି ଛାଡ଼ିଲ। ମୁଁ କହିଲି ଆଉ କ'ଣ କରିବି, ମୋ ପରିଚୟ ତୁ ତ ଦେଖୁଛୁ, ତାକୁ ସେଇ ପଇସା ନାଗି ମୋ ଝିଅକୁ ମାରିଦେଲେ। ତାପରେ ତାଙ୍କୁ ଦଣ୍ଡ ଦେବା ଚାହୁଁ। ସେପଟେ ପୋଲିସ ମୃତ ଶରୀରକୁ ଜବତ କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ମୁଁ ଆଇଏଏସ୍ ଦଶରଥପୁର ଥାନା କହୁଛି। ସେ ଦେଖିଲି 21/8/2023 କେରୁଣାଗାରରେ ଗୋଟେ ବିବାହିତ ମହିଳା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରିସିଭ୍ ବେଡ୍ ହୋଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ତରଫରୁ ଗୋଟେ ହତ୍ୟା ଅଭିଯୋଗ ଅଣାଯାଇଛି। ଆମେ ସେଇ କନେକ୍ସନ୍ରେ ଦଶରଥପୁର ଥାନା କେସ୍ ନମ୍ବର 141/23 ଆମେ ଅଭିଯୋଗର ଅନୁସନ୍ଧାନ କରୁଛୁ। ମୁଁ ବର୍ତ୍ତମାନ ଆଜି ଇନ୍କ୍ୱେଷ୍ଟ ଡେଟ୍ ଗୋଟେ ପୋଷ୍ଟମର୍ଟମ୍ କରାଯିବ, ପରବର୍ତ୍ତୀ ସମୟରେ ଅନୁସନ୍ଧାନ ଜଣାପଡ଼ୁଛି ଏହା ହତ୍ୟା ଅଭିଯୋଗ ଯେମିତି ପ୍ରମାଣିତ ହେବ। ଏହି ଅନୁସାରେ ତାକୁ ଅଟକ ରଖାଯାଇନି, ପରବର୍ତ୍ତୀ ସମୟରେ ଅନୁସନ୍ଧାନ ଜଣାପଡ଼ିଲେ ତାକୁ ଆମେ ଅନୁସନ୍ଧାନ କରିବୁ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।